ସରପଞ୍ଚ କଥା କ'ଣ କହିବ? ନାଇଁ ସାର ସହିତ ବିଗ୍ ବସ୍ ସରପଞ୍ଚ କଥା କ'ଣ କହିବ? ନାଇଁ ସାର ସହିତ ବିଗ୍ ବସ୍ କହୁଛି କହୁଛି ଯେ ପହଞ୍ଚ ପହଞ୍ଚ ଯେ ପହଞ୍ଚୁ ସେଠି ସେଠି ପହଞ୍ଚୁ ଏତେ ଦିନ ସସ୍ପେନ୍ସ ଥିଲା କେତେ ଜଣ ଭିଲେନ୍ କିଏ ହିରୋ ଆଜି ରିଭିଲ୍ ହବ କେତେ ଏକ୍ସାଇଟେଡ୍ କଥା କ'ଣ କହିବ? ନାଇଁ ସାର ସେ ଟପିକ୍ ଭାଇ ଭିଲିଆନରେ ଆପଣଙ୍କ ଭୂମିକାଟି କ'ଣ? ଭିଲିଆନରେ ମେକଅପ୍ ତ ହିରୋର ଥାଙ୍କ ଅଛି ସୁଖ ଦୁଃଖରେ ଅଛି ହିରୋର ସବୁ ଭାଇ ଆଜି ଏତେ ଗହଳି ମାନେ ଆପଣଙ୍କର ମୁଣ୍ଡ ବୁଲାଉଛି ନା ନାହିଁ? ହଁ ଖୁସି ଲାଗୁଛି ମୁଣ୍ଡ କେମିତି ଖୁସି ଲାଗୁଛି ନାଇଁ ଭାଇ ଆସନ୍ତୁ ଭଳିଆ ଭାଉଜ ମାନଙ୍କୁ ମାଛ ମାନଙ୍କୁ ଖୁସି ଅଛି ଭାଇ ଭାଇ ହଁ ହଁ